ହ୍ୟାଲୋ ପିଲାମାନେ, ଚାଲ ଆଜି ଆମେ ଷଷ୍ଠ କ୍ଲାସ୍ ଭୂଗୋଳର ପଞ୍ଚମ ଅଧ୍ୟାୟ ପୃଥିବୀର ମଣ୍ଡଳ ସମୂହ ତାର ପ୍ରଶ୍ନୋତ୍ତର କରିବା। ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାହେଇଛି ଓ ସେଗୁଡ଼ିକ କ'ଣ କ'ଣ? ଆମେ ଜାଣିଛନ୍ତି ଆମର ପୃଥିବୀକୁ କେତୋଟି ମଣ୍ଡଳରେ, ଚାରୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି, ଦେଖ, ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଆଉ ଜୈବମଣ୍ଡଳ। ଆମର ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଏଇ ତିନୋଟି ମିଶିକି ଆମର ହେଇଛି କ'ଣ? ଜୈବମଣ୍ଡଳ। ତାପରେ ଦେଖ, ପୃଥିବୀକୁ କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ, ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ଖ, ଏକ ନମ୍ବର ଖର ଉତ୍ତର ଦେଖ। ପୃଥିବୀର ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ମହାଦେଶ ଆଉ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ ଗ ଦେଖ, ଏକ ନମ୍ବର ଗ, ପୃଥିବୀର ମହାଦେଶ ଗୁଡ଼ିକ ସଂଖ୍ୟା କେତେ ଓ ସେଗୁଡ଼ିକର ନାମ ଲେଖ। ପୃଥିବୀର ମହାଦେଶ ଗୁଡ଼ିକର ସଂଖ୍ୟା ହେଉଛି କେତେ? 7। ଦେଖ, ପୃଥିବୀର ମହାଦେଶ ଗୁଡ଼ିକର ସଂଖ୍ୟା 7। ସେଗୁଡ଼ିକର ନାମ ହେଲା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ, ଅଷ୍ଟ୍ରେଲିଆ। ତାପରେ ଘ, ଏକ ନମ୍ବର ଘ ଦେଖ, ଆଟଲାଣ୍ଟିକ୍ ମହାଦେଶର, ଦୁଇ ନମ୍ବର, ସରି, ଦୁଇ ନମ୍ବର ହେଇଗଲା। ଘ ଦେଖ, ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମ ଲେଖ। ଦେଖ, ଆମେ କ୍ରମ ଅନୁସାରେ ଆମେ ବାୟୁମଣ୍ଡଳକୁ ଲାଗିଥିବା, ଦେଖ ଆମର ଉତ୍ତର, ଆମ ସ୍ତର ଅନୁସାରେ ବାୟୁମଣ୍ଡଳର କ୍ରମ ଅନୁସାରେ, ଦେଖ, କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡ଼ିକର ନାମ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ତାପରେ ଦୁଇ ନମ୍ବର କ, ପୃଥିବୀକୁ ନୀଳ ଗ୍ରହ କୁହାଯାଏ, ଭୌଗୋଳିକ କାରଣ ଦର୍ଶାଅ। ଭୌଗୋଳିକ କାରଣ, ପୃଥିବୀକୁ ଆମେ କାହିଁକି ନୀଳ ଗ୍ରହ କୁହାଯାଏ? ଭୂପୃଷ୍ଠରେ ଜଳଭାଗର ପରିମାଣ ସ୍ଥଳଭାଗ ଠାରୁ ଢେର ଅଧିକ। ହିସାବ କରି ଦେଖାଯାଏ ଯେ ସ୍ଥଳଭାଗର ଆୟତନ ହେଉଛି 29% ଭାଗ ମାତ୍ର, ଏଠି ଅର୍ଥାତ୍ ଭୁଲ ଲେଖା ହେଇଛି, ମାତ୍ର ଜଳଭାଗର ପରିମାଣ 71% ଭାଗ। ପୃଥିବୀରେ ଜଳ ଏତେ ପରିମାଣରେ ଥିବାରୁ ଓ ସୌରଜଗତରୁ ଦେଖିଲେ ନୀଳ ଦେଖାଯାଉଥିବାରୁ ଏହାକୁ ନୀଳ ଗ୍ରହ କୁହାଯାଇଥାଏ। ତାପରେ ଖ, ଦୁଇ ନମ୍ବର ଖ, ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ, ଭୌଗୋଳିକ କାରଣ। କାରଣ ଆମେ ଜାଣିଛନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ଜମା ଦୁଇଟି ମହାଦେଶ ଅଛି ଆମର, ଆଉ ଉତ୍ତର ଗୋଲାର୍ଦ୍ଧରେ ସମସ୍ତ ମହାଦେଶ ଅଛି। ଦେଖ, ଅଧିକାଂଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, ଏଣୁ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। ତାପରେ ଦେଖ, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାର କାରଣ କ'ଣ? ଭୌଗୋଳିକ କାରଣ। ଜୀବମାନଙ୍କର ବଞ୍ଚି ରହିବା ପାଇଁ ଜୈବମଣ୍ଡଳଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମଣ୍ଡଳରେ ଜୀବମାନେ ଆବଶ୍ୟକ କରୁଥିବା ବାୟୁ, ଜଳ, ମୃତ୍ତିକାର ସମାବେଶ ଘଟିଥାଏ। ତାପରେ ହେଉଛି ଘ, ଦୁଇ ନମ୍ବର ଘ ଦେଖ, ଆଟଲାଣ୍ଟିକ୍ ମହାସାଗର ତଟ ଦେଶରେ ଅନେକ ପୋତାଶ୍ରୟ ରହିଛି, କାରଣ କ'ଣ? ଆଟଲାଣ୍ଟିକ୍ ମହାସାଗରର ତଟଦେଶ ଅତ୍ୟନ୍ତ ଦନ୍ତୁରିତ ହୋଇଥିବାରୁ ଏହାର ତଟଦେଶରେ ଅଧିକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦର ଦେଖାଯାଏ। ଏହା ବାଣିଜ୍ୟ କାରବାରରେ ସହାୟକ ହୋଇଥାଏ। ତାପରେ ଦେଖ ଆମର, ତାପରେ ଦେଖ ଆମର ତିନି ନମ୍ବର, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ନିର୍ଦ୍ଧାରଣ କର। ଦେଖ, ପୃଥିବୀର ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗର ଉଚ୍ଚତା କେତେ? ଆମେ ଜାଣିଛନ୍ତି ପୃଥିବୀର ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗ ହେଉଛି କ'ଣ? ଏଭରେଷ୍ଟ। ତାର ଉଚ୍ଚତା ହେଉଛି କ'ଣ? 8848 ମିଟର। ତାପରେ ଖ, ପୃଥିବୀର ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ? ଦେଖ, 0.03 ଭାଗ। ଉତ୍ତର ହେବ ଏଇଟା। ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ କେତେ? ସ୍ଥଳଭାଗର ପରିମାଣ 1/3। ଦେଖ, ଆମର ସ୍ଥଳଭାଗ ଆମେ ଜାଣିଛନ୍ତି, ଆମର ସ୍ଥଳଭାଗ ହେଉଛି 29 ଭାଗ ଆଉ ଜଳଭାଗ ହେଉଛି 71 ଭାଗ। ସେମିତି ଦେଖିଲେ ଏଠି କେଉଁଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ, କିନ୍ତୁ ଆମେ ପାଖାପାଖି ଏଇଟାକୁ ନେଇପାରିବା। ତାପରେ ଦେଖ ଘ, ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଭୂଗୋଲକୀୟ ତାପମାତ୍ରାର କ୍ରମଶଃ ବୃଦ୍ଧି ଘଟିଥାଏ? ଦେଖ, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଯଦି ବଢ଼ିଗଲା, ଆମ ବାୟୁମଣ୍ଡଳର ତାପମାତ୍ରା ବି ବଢ଼ିଯିବ। ଦେଖ, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ପୃଥିବୀର ଗଭୀରତମ ଖାତ ଡ୍ୟାସ୍ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଗଭୀରତମ ଖାତ ହେଉଛି, ଦେଖ, କ ଉତ୍ତର ମାରିଆନା। ଗୋଟିଏ ଦେଶ ନାମରେ ନାମିତ ମହାସାଗରଟିର ନାମ କ'ଣ? ଆମର ଦେଖ, ଭାରତ ମହାସାଗର ଆମ ଭାରତ ଦେଶ ନାମରେ ନାମିତ ମହାସାଗର ଅଟେ। ଦେଖ, ପୃଥିବୀର ବୃହତ୍ତମ ମହାସାଗର ଡ୍ୟାସ୍ ଅଟେ। ଦେଖ, ପୃଥିବୀର ବୃହତ୍ତମ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ତାପରେ ପୃଥିବୀର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ଅଟେ। ଏଭରେଷ୍ଟ ହେଉଛି ପୃଥିବୀର ଉଚ୍ଚତମ ଶୃଙ୍ଗ। ତାପରେ ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଜଳୀୟ ଗ୍ରହ, ପରିସଂସ୍ଥା, ଜୈବମଣ୍ଡଳ ଆଉ ଅଶ୍ମମଣ୍ଡଳ। ଦେଖ, ଚାରିଟି ଯାକ ଆମେ ଦେଖିବା। ଦେଖ ଏଇଠି, ଜଳୀୟ ଗ୍ରହ। ଭୂପୃଷ୍ଠରେ ଜଳଭାଗର ପରିମାଣ ସ୍ଥଳଭାଗ ଠାରୁ ଢେର ଅଧିକ। ହିସାବ କରି ଦେଖାଯାଇଛି ଯେ ସ୍ଥଳଭାଗର ଆୟତନ ହେଉଛି 29% ଭାଗ, ମାତ୍ର ଜଳଭାଗର ପରିମାଣ 71% ଭାଗ। ପୃଥିବୀ ପୃଷ୍ଠରେ ଏତେ ପରିମାଣର ଜଳ ଥିବାରୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ତାପରେ ଦେଖ ଜୈବମଣ୍ଡଳ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳର ଉପାଦାନ ଗୁଡ଼ିକୁ ଆଧାର କରି ଜୈବମଣ୍ଡଳ ତିଷ୍ଠି ରହିଛି। ପୃଥିବୀ ପୃଷ୍ଠରେ ଏହି ମଣ୍ଡଳଟି ସବୁଠୁ ଛୋଟ ମାତ୍ର ଗୁରୁତ୍ୱପୂର୍ଣ୍ଣ। ପୃଥିବୀ ପୃଷ୍ଠରେ ଥିବା ଜୀବ, ଜନ୍ତୁ, ବୃକ୍ଷଲତା ଆଦିକୁ ନେଇ ଗଠିତ ଏହି ମଣ୍ଡଳଟି ଜୀବଜଗତର ଧାରଣ ଓ ପୋଷଣ କର୍ତ୍ତା। ଜୈବମଣ୍ଡଳର ଉପସ୍ଥିତି ଯୋଗୁଁ ସୌରମଣ୍ଡଳର ଅନ୍ୟ ଗ୍ରହମାନଙ୍କ ଠାରୁ ପୃଥିବୀର ବିଶେଷତ୍ୱ ସ୍ୱତନ୍ତ୍ର, କାରଣ ଅନ୍ୟ କୌଣସି ଗ୍ରହରେ ଜୀବଜଗତ ଦେଖାଯାଏ ନାହିଁ କି ଅନ୍ୟ କୌଣସି ଗ୍ରହରେ ଆମର ଜୈବମଣ୍ଡଳ ନାହିଁ। ଜୈବମଣ୍ଡଳ ଥିଲେ ସିନା ଜୀବଜଗତ ଦେଖାଯାଇଥାନ୍ତା। ଦେଖ, ପରିସଂସ୍ଥା। ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହିଥିବା ଜୀବ ଗୋଷ୍ଠୀକୁ ନେଇ ଯେଉଁ ପରିବେଶ ସୃଷ୍ଟି ହୋଇଥାଏ, ତାହାକୁ ପରିସଂସ୍ଥା କୁହାଯାଏ। ଏହି ପରିସଂସ୍ଥାର ସମସ୍ତ ଜୈବ ଓ ଅଜୈବ ଉପାଦାନ ପରସ୍ପର ଉପରେ କ'ଣ ନିର୍ଭରଶୀଳ, ପରସ୍ପର ନିର୍ଭରଶୀଳ। ମାନେ ଆମର ଦେଖ, ପରିସଂସ୍ଥାରେ ଥିବା ଜଳ, ବାୟୁ, ମୃତ୍ତିକା ଆଉ ତାର ପଶୁ ପକ୍ଷୀ ପରସ୍ପର ଉପରେ ନିର୍ଭରଶୀଳ। ଆମେ ଯଦି ପରିସଂସ୍ଥାରେ, ଗୋଟେ ପରିସଂସ୍ଥାରେ ମାଛ ରହୁଛି, ସେ ଯଦି ଜଳ ବିନା ବଞ୍ଚିପାରିବ କି ମୃତ୍ତିକା ବିନା ବଞ୍ଚିପାରିବ? ବଞ୍ଚିପାରିବନି। ତେଣୁ ପରସ୍ପର ନିର୍ଭରଶୀଳ। ଦେଖ, ତାପରେ ଅଶ୍ମମଣ୍ଡଳ। ଦେଖ, ଠିକ୍ ଅଛି। ଦେଖ, ତାପରେ ଦେଖ ଅଶ୍ମମଣ୍ଡଳ। ପୃଥିବୀର ଅଶ୍ମମଣ୍ଡଳଟି ଭୂତ୍ୱକର ବିଭିନ୍ନ ଶିଳା ଓ ମୃତ୍ତିକା ସ୍ତରକୁ ନେଇ ଗଠିତ। ଭୂପୃଷ୍ଠରେ ଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଜୀବନଧାରଣ ପାଇଁ ଆବଶ୍ୟକ ଅଧିକାଂଶ ଉପାଦାନ ଏହି ଶିଳା ଓ ମୃତ୍ତିକାରୁ ହିଁ ମିଳିଥାଏ। ଅଶ୍ମମଣ୍ଡଳ ପୃଥିବୀର 7ଟି ମହାଦେଶ ଓ ସମୁଦ୍ର ତଳକୁ ନେଇ ଗଠିତ। ଆଜିର ଆମର ପ୍ରଶ୍ନ ଉତ୍ତର ସରିଗଲା। ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତୁମ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ଲାଇକ୍ କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ଆଉ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କର।